ଆଜି ରିମାଣ୍ଡରେ ଆସିବ ରମେଶ। ସାତଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ମହିଳା ଥାନା ପୋଲିସ। ତଥ୍ୟ ଲୁଚାଉଥିବା ନେଇ ପୋଲିସ କୋର୍ଟରେ କଲା ଆବେଦନ। ରସିକିଆ ଡାକ୍ତରଙ୍କ ହେବ ପଲିଗ୍ରାଫ ଟେଷ୍ଟ। ୟୁକ୍ରେନ ରାଜଧାନୀ କିଭ୍ରେ ଆକ୍ରମଣ। ରାଜଧାନୀର ଅନେକ ସ୍ଥାନରେ ବିସ୍ଫୋରଣ। ଅଷ୍ଟମ ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଚବିଶରେ ୟୁକ୍ରେନ ବିରୋଧରେ ମିଲିଟାରୀ ଆକ୍ସନ ଆରମ୍ଭ କରିଥିଲା ରଷିଆ। ଡରରେ ସହର ଛାଡ଼ିଲେଣି 10 ଲକ୍ଷ ଲୋକ। ମିସାଇଲ ମାଡ଼ରେ ଧ୍ୱସ୍ତ ଦୂପ ପାଲଟିଲାଣି ସହର। ବିସ୍ଫୋରଣରେ ଭୁଶୁଡ଼ି ପଡ଼ୁଛି ବଡ଼ ବଡ଼ ଅଟ୍ଟାଳିକା। ଚାରିଆଡ଼ୁ ଶୁଭୁଛି ଚିତ୍କାର। ଖେରସନ ସମେତ ଅନ୍ୟ ବଡ଼ ସହରକୁ କବ୍ଜାକୁ ନେଲାଣି ରଷିଆ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 କେଜି ସୁନା ଜବତ ଘଟଣା। ଜିଏସ୍ଟି ହାତରେ ଲାଗିଲା ଓଡ଼ିଶା ସୁନା ବ୍ୟବସାୟୀଙ୍କ ନାଁ। ସଠିକ୍ ତଥ୍ୟ ଦେବାକୁ ଅଟକ 4 କର୍ମଚାରୀଙ୍କୁ ସମନ। 96 ଲକ୍ଷର ଫାଇନ୍ କାଟିଲା ବିଭାଗ। ଉତ୍କଳ ୟୁନିଭର୍ସିଟିରେ ଉତ୍ତେଜନା। ଧାରଣା ଦେଲେ ବିଜୁ ପଟ୍ଟନାୟକ କଲେଜର ଛାତ୍ରଛାତ୍ରୀ। ଯୁକ୍ତ 3 ଫର୍ମ ଫିଲ୍ଅପ୍କୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ୟୁପିରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। 62 ଜିଲ୍ଲାର 57 ସିଟ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଗୋରଖପୁରରେ ଭୋଟ୍ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ ବାରବାଟୀରେ ହେବ ଟି20 ମୁକାବିଲା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳିବ ଦକ୍ଷିଣ ଆଫ୍ରିକା ଦଳ। ବାରବାଟୀରେ ମ୍ୟାଚ୍ ହେବା ନେଇ ଓସିଏ ପକ୍ଷରୁ ସୂଚନା। ଜୁନ୍ 9ରୁ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍।